कमला मैडम फोन नंबर अच्छी कमला मैडम फोन नंबर अच्छी जादा पानी गोटे घुड़ी बाड़ मत बाजे दिखा सबसे बाड़े ଆଜ୍ଞା ସେ ପବ୍ଲିକ ନାହିଁ ପବ୍ଲିକକୁ ଅନ୍ୟ ପବ୍ଲିକ ଆସୁଛନ୍ତି ତାଙ୍କ କ'ଣ ଚାପଡ଼ା ମାରିଦେଉଛି କି ନା ମୋତେ ମିଶିଆକୁ ଆସୁଛନ୍ତି ଆଉ ପ୍ରମିଳା ମାଆକୁ ମିଶିଆକୁ ଆସୁଛନ୍ତି ଦୂର ଦୂର ଜାଗାରୁ ଆସୁଛନ୍ତି କାହିଁକୁ ଏତେ ଜଣ ଆସୁଛନ୍ତି କାହାକୁ ଚାପଡ଼ା ମାରିଦେଇଛି କହିଲେ ଯେହେତୁ ସିଏ ଆକ୍ଚୁଆଲି ଯେଉଁ ମୋ ଶାଶୁ ଶ୍ୱଶୁରଙ୍କର ଏ ପାଖରେ କେଉଁଠି ରହୁଛି ଯେହେତୁ ତାକୁ ଚିହ୍ନା ପରିଚୟ ଅଛନ୍ତି ଆଉ ମୁଁ 2 ଅଗଷ୍ଟରେ ଆସିଥିଲି ସେଦିନ ମୁଁ ଘର ଭିତରେ ଥିଲି ଯେତେବେଳେ ମେନ୍ ସୁଇଚ୍ ଅଫ୍ କରି ଆଗେ 2 ଘଣ୍ଟାକୁ କୁଆଡ଼େ ପଳେଇ ଯାଇଥିଲେ ଆସିଲା ପରେ ଆଜ୍ଞା ମୋର ଛୁଆଟା କାନ୍ଦି କାନ୍ଦି ଶୋଇପଡ଼ିଥିଲା ଆପଣ ଦେଖୁଥିବେ ଲାଇଟ୍ ଫ୍ୟାନ୍ ସୁଇଚ୍ ଅଫ୍ କରିକି ମାନେ ମେନ୍ ସୁଇଚ୍ ଅଫ୍ କରିକି ପଳେଇଥିଲେ ଆଉ ସିଏ ବହୁତ ସିଏ ଏସିରେ ରହୁଛି ତାକୁ ଚୁଛାରରେ ମାନେ ତାକୁ ଡ୍ରେସ୍ ପଟା ମୁଁ କାଢ଼ିକି ତାକୁ ବହୁତ କଷ୍ଟରେ ସେ ଭୋକରେ ଶୋଇଥିଲା ଖାଇବା ଖାଇବା ପିଇବା ସବୁ ଜିନିଷ ବାହାରୁ ଫୋପାଡ଼ି ଦେଇଥିଲେ ସେ ଟାଇମ୍ରେ ମୁଁ 12କୁ ମାନେ ବିଞ୍ଛେଇ ବିଞ୍ଛେଇ ମୋ ପିଲା ଶୋଇଥିଲି ସେ ଟାଇମ୍ରେ ସନ୍ଧ୍ୟା ଟାଇମ୍ରେ ଏଇ ମାଇନାଟା ମୋ ଶାଶୁ ଶ୍ୱଶୁର ଦାଣ୍ଡ ପିଣ୍ଡାରେ ବସିଥିଲେ ସେ ଟାଇମ୍ରେ ଏଇ ମାଇନାଟାକୁ ଡାକି ଯା ମୋର ଯେଉଁ ଶ୍ୱଶୁର ଯା ତାକୁ ଗାଳି କରେ ସେ କାହିଁକି ଆସିକି ଘରେ ବସିଛି ତାକୁ ପଚାରେ କାହାର ପିଲାକୁ ନେଇକି ଆସେ ଏସବୁ ତାକୁ ଶିଖେଇକି ପଠେଇଲେ ଭିତରକୁ ଭିତରକୁ ଆସିଲା ପରେ ଆଜ୍ଞା ଆପଣ ସେ ହାର୍ଡ଼ ଡିସ୍କ ବି ଚେକ୍ କରିବେ ତାଙ୍କର ଯେଉଁ 2 ଅଗଷ୍ଟରେ ଯେଉଁ ଏଇ ମାଇନାଟା ଆସିକି ସନ୍ଧ୍ୟା ଟାଇମ୍ରେ ମୋତେ ଗାଳି କରୁଛି ତା'ର ତାଙ୍କର CCTV ଫୁଟେଜ୍ର ହାର୍ଡ଼ ଡିସ୍କ ସିଏ ମୋତେ ଚିହ୍ନିନି ଜାଣିନି ଯେହେତୁ ଦିନେଶର ମା ବାପା ତାଙ୍କ ଭାଇ ଏଇଠି ଥିଲେ ଆଉ ତାଙ୍କ ମାମୁଁ ଥିଲେ ତାକୁ ଶିଖେଇ ବତେଇକି ଭିତରକୁ ପଠେଇଥିଲେ ସିଏ କ'ଣ କଲେ ମୋତେ ମାନେ 12 ଜଣଙ୍କୁ ଲିଙ୍କ ଲଗେଇକି ମୋତେ କୋଶ୍ଚିନ୍ କରିଥିଲେ 12 ଜଣ ସହିତ ପିଲା ଛୁଆ କରିଛୁ 12 ଜଣ ସହିତ ମୋ ମାଆକୁ ଭଉଣୀକି ମୋତେ ସମସ୍ତଙ୍କୁ ନିନ୍ଦିତ କରିକି ଗୋଟେ ଅଧଘଣ୍ଟା କାଳ ଆଜ୍ଞା ମୋତେ ଗାଳି କରିଥିଲେ ଆଉ ସେଦିନ ମୁଁ ମୋ ପରିସ୍ଥିତି ଠିକ୍ ନଥିଲା ଯେହେତୁ ମୋ ହାଲା ଠିକ୍ ନଥିଲା ଭିତରେ ମୋ ଛୁଆଟା ଶୋଇଥିଲା ସେଥିଯୋଗୁଁ ମୁଁ ପାଟିଟା ବନ୍ଦ କରିକି ରହିଥିଲି କାରଣ ମୁଁ ପାଟି କରିଥାନ୍ତି ମୋ ଛୁଆଟା ସେତେବେଳେ ତ ଇଏ ପାଟି କଲାରୁ ଉଠି ପଡ଼ିଲା ମୋ ଛୁଆଟା ତ 5 ମିନିଟ୍ ଏମିତି ଶୋଇଥିଲା ନା ନାହିଁ ତାକୁ ଇଏ ଆସିକି ଉଠାଉଠି କଲା ଆଉ ଯେଉଁ ପ୍ରକାର କହିଥିଲା ସେଦିନର ମୋର ଯେଉଁ ଛୋଟ ଛୁଆଟା ଉପରକୁ ଆସିଥିଲା ସେ ଆଞ୍ଚ ଆଉ ମୁଁ ସେଦିନ ପୁରା ରାଗରେ ସେ ଜିନିଷଟା ମୋ ମନରେ ସେ ଜିନିଷଟା ଥିଲା ସିଏ ବି ମଝିରେ ବି 2-3 ଥର ମୋତେ କ୍ରସ୍ କରି ଯାଇଛି ଆଉ 2 ଅକ୍ଷର ଭାଷାରେ ବି ଗାଳି କରିକି ଯାଇଥିଲା ଆଉ ଯେହେତୁ ଆଜି ଆପଣ ଦେଖୁଥିଲେ 2 ଦିନ ହେଲା ମୋର ଯେଉଁ ଶାଶୁ ଶ୍ୱଶୁର ଘରେ ପହଞ୍ଚିଥିଲେ ସେ ତ ଦେଖୁଥିଲେ କେଉଁ ଟାଇପ୍ର ବି ଆସିଲା ପରେ କୋଶ୍ଚିନ୍ କରିଥିଲେ ତ ପ୍ରମିଳା ମାଆ କାଁ ଆଣିଲ ସେ କୁଆଡ଼େ ପଳେଇ ଗଲା ଲୋ ପଇସା ପତ୍ର ତୋର ସରିଗଲା ଲୋ ସିଏ ସେଥିପାଇଁ ଆଇନି କି ଲୋ ଏ ଟାଇପ୍ ଶୁଣନ୍ତୁ ସେ ଟାଇପ୍ର କଥାବାର୍ତ୍ତା ଗ୍ରିଲ୍ରୁ ଫୁସୁ ଫୁସୁ କରିକି କଥା କହିକି ଏସବୁ କରିଥିଲେ ଆଉ ଆଜିର ଡେଟ୍ରେ ମୁଁ ବସି ବାଇଟ୍ ଦେଉଥିଲି ସେ ମାଗିନା ଏଗେନ୍ ତାକୁ ବତାସିତା କରିକି ଆମର ଶ୍ୱଶୁର ପଠେଇଥିଲେ ଯେହେତୁ ସିଏ ଏଇଠିକି ଆସିକି ଆଜ୍ଞା ସିଏ କ'ଣ ପାଇଁ ପ୍ରମିଳା ମାଆର ନମ୍ବର ମାଗିଲା କହୁନାହାନ୍ତି ଯଦି ବି ମାଗିଲା କାହିଁକି ମୋତେ ସେଇଠୁ ଗାଳି କଲା 2 ଅକ୍ଷର ଭାଷାରେ ଯେହେତୁ ମୁଁ ବି ଡାକିଲି ଆସେ ଆଉ କ'ଣ ପାଇଁ ସେଦିନ ମୋତେ ଗାଳି କରିଥିଲି ବୋଲି କହିକି ମୁଁ ଯେଉଁ ମୋତେ ଯେଉଁ ମୋ ପିଲାକୁ କହିଥିଲା ମୋତେ ତ ଆଜ୍ଞା 2 ଅକ୍ଷର ଭାଷାରେ କେତେ ପ୍ରକାର ଗାଳି କରନ୍ତୁ ମୁଁ ଏକାନ୍ ଶୁଣି ସେକାନ୍ ଛାଡ଼ିଦେବି ବଟ୍ ଯେଉଁ ମୋ ପିଲା ଉପରୁ ଯେତେବେଳେ ଯିଏ ଆସିବ ତାକୁ ମୁଁ ଛାଡ଼ିବାର ନାହିଁ ପବ୍ଲିକ ତ ଆପଣ କହୁଛନ୍ତି ପବ୍ଲିକ ବହୁତ ପବ୍ଲିକ ଆସୁଛନ୍ତି ମିଶୁଛନ୍ତି ଯାଉଛନ୍ତି କାହିଁ ତାଙ୍କ ଉପରୁ ହାତ ଉଠେଇ ଦେଉନି ଏତେ 2 ମାସ 7 ଦିନ ହେଲାଣି କାହା ଉପରୁ ହାତ ଉଠେଇ ଦେନି କି ମୋ ଶାଶୁ ଶ୍ୱଶୁର 2 ଅକ୍ଷର ଭାଷାରେ ଗାଳି କରୁଛନ୍ତି ତାଙ୍କୁ ହାତ ଉଠେଇ ଦେନି ଆକୁ କ'ଣ ପାଇଁ ଉଠେଇଲି କାରଣ ରାଇଟ୍ ମୋ ମନ ଦେଲା
କାରଣ ମୋ ମୋ ମନକୁ କଷ୍ଟ ଦେଲା, ମୋ ପିଲାକୁ କଷ୍ଟ ଦେଲା, ତାର ତାକୁ କିଏ ରାଇଟ୍ସ ଦେଇଥିଲା କି ମୋ ପିଲାକୁ କହିବା ପାଇଁ? ସିଏ ମୋ ପିଲାର ବାପାର କ'ଣ ସାଙ୍ଗରେ କ'ଣ ରିଲେସନ୍ ଥିଲା, ନା ତାଙ୍କ ବାପା ସହିତ ମୋର କ'ଣ ରିଲେସନ୍ ହେଲା, କ'ଣ ପାଇଁ ନା ତାଙ୍କ ବାପାର ସାଙ୍ଗରେ ରିଲେସନ୍ରେ ମୋ ପିଲାଟା ବାହାରିଛି? କାହିଁକି ମୋତେ ଅନ୍ୟସେରି ଗୋଟେ ବ୍ଲେମ୍ କଲା ମୋ ପିଲାକୁ? ଯଦି ମୋତେ ବ୍ଲେମ୍ କରିଥାନ୍ତା ସେଇଟା ଅଲଗା କଥା ଆଜ୍ଞା, ମୋ ପିଲାକୁ ଯଦି କିଏ ବ୍ଲେମ୍ କରିବ ମୁଁ ତାକୁ ଛାଡ଼ିବାରନି ଦେଲି ଆଜି ସମୟରେ ଝିକିକି ଚାପୁଡ଼ାଡ଼ି। କାରଣ ମୋତେ ଯେଉଁ ପ୍ରକାର କଥାବାର୍ତ୍ତା କରିଛି, ଗୋଟେ ଲେଡ଼ିଜ୍ଟା ଆଗେ ଗୋଟେ ଲେଡ଼ିଜ୍କୁ ଅପମାନ କରିଛି, ଗୋଟେ ମାଆକୁ ଅପମାନ କରିଛି, ତା ଛୁଆକୁ ଅପମାନ କରିଛି, ଆଉ ତୁ ବି ଗୋଟେ ମାଆ ହେଇଛୁ, ତୁ ବି ତୋ ଛୁଆ, ତୁ ବି କାହାର ଝିଅଟା, କ'ଣ କେମିତି ମେଣ୍ଟାଲ ପ୍ରୋବ୍ଲେମ୍? ସେ ପ୍ରମିଳା ମାଆର ନମ୍ବର ମାଗୁଛି, ଏସବୁ କରୁଛି, ଭାଷା କହୁଛି, ମେଣ୍ଟାଲ ପ୍ରୋବ୍ଲେମ୍। ଯଦି ହାରାସମେଣ୍ଟ ମୁଁ ଚାପଡ଼ା ମାରିଲି, ମୋର ମେଣ୍ଟାଲ ପ୍ରୋବ୍ଲେମ୍ ବୋଲି କହିବେ କି ଆପଣ? କହୁନାହାନ୍ତି ଏଇ ଜିନିଷ ଜାଣିଶୁଣିକି ତାକୁ ବତା ଶିକ୍ଷା କରିକି ପଠାଉଛନ୍ତି ଆପଣ, ଯେହେତୁ ତାକୁ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯେଉଁ ଭିକ୍ଟିମ୍ ହଇରାଣ ହେଉଛି ତାକୁ ଆଗେ ଦେଖନ୍ତୁ, ସେ କେଉଁ 2 ମାସ 5 ଦିନ 7 ଦିନ ହେଲା ଦାଣ୍ଡରେ ପଡ଼ି ରହିକି ତାକୁ ବା ମାନେ ଯେଉଁ ପ୍ରକାର କଥା କହୁଛନ୍ତି, ଯେଉଁ ଟାଇପ୍ର ଭାଷା କହୁଛନ୍ତି, ସେଇଟା ସହି ସହି ଥିଲା। ଆଉ ଇଏ କାହିଁକି ମୋତେ ମୋ ପିଲାକୁ ଇଆଡ଼େ ସିଆଡ଼େ କଥା କହିବ? ଯେତେବେଳେ ମାଆ ଯଦି ମାନେ ଯଦି ପିଲା ଉପରୁ ଆସିବ ଆଜ୍ଞା, ସେ ଯେଉଁଟା ବି ହବ ସେ ତା ହାତରେ ହବ, ସେ ଜିନିଷଟା କରିବ ହିଁ କରିବ।